ଚଳଚଞ୍ଚଳ ହୋଇପଡ଼ିଛି ରଥକଳା। ଆଜି ଦେଖୁଛନ୍ତି ଆପଣ ପାଗ ଯେପରି ଝିପିଝିପି ବର୍ଷା ଲାଗି ରହିଛି ଗତକାଲି ଠାରୁ, ତଥାପି ମଧ୍ୟ ଭକ୍ତଙ୍କ ମହଲରେ ମଧ୍ୟ ଦେଖିବାକୁ ମିଳିଛି। ଚକର ଦର୍ଶନ କରୁଛନ୍ତି ଆସି ବ୍ୟାରିକେଡ଼ ପାଖରେ, ତା ସହିତ ରଥକଳାରେ କାମ କରୁଥିବା ନିୟୋଜିତ ଥିବା ଭୋଇ ସେବକ କଥା କୁହନ୍ତୁ, ମହାରାଣୀ ସେବକ କଥା କୁହନ୍ତୁ, ସେମାନେ ମଧ୍ୟ ମୁଣ୍ଡରେ କିଛି ଆଶ୍ରୟ ଦେଇକରି ମୁଣ୍ଡରେ ଜରି ଘୋଡ଼େଇକରି ମଧ୍ୟ କାମ ଆଗେଇ ଜାରି ରଖିଛନ୍ତି, ସିଧାସଳଖ କାମ ସହିତ ଯୋଡ଼ି ହୋଇଯାଇଛନ୍ତି। ରବି ଭୋଇ ଭୋଇ ସର୍ଦ୍ଦାର ବର୍ତ୍ତମାନ ଆମେ ଯଦି କହିପାରିବା, ବର୍ତ୍ତମାନ ତୃତୀୟ ଭୋଇ ଉଠିକରି ଆଗକୁ ରହିଛି, ପୋଟଳ ଖମ୍ବି ପୋଟଳ ଓରା ଏବଂ ପୋଟଳ ପାଣି କାମ ରହିଛି ଆଗକୁ ବାକି। ଆଜି ମଧ୍ୟ ତୃତୀୟ ଭୋଇର ଚାରିକାଠ ଉଠିଛି, ତା ସହିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ରବି ଭୋଇ ଭୋଇ ସର୍ଦ୍ଦାର, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଜୟ ଜଗନ୍ନାଥ। ଆମର ଦ୍ୱିତୀୟ ଭୋଇ ଟୁଙ୍ଗୁରା ହୋଇସାରିବା ପରେ ଖମ୍ବି ଉଠିଥିଲା, ଖମ୍ବି ଉଠିକରି ବର୍ତ୍ତମାନ ଚାରିକାଠ ଯେଉଁଟାକି ଆମର ତୃତୀୟ ଭୂଇର ଚାରିକାଠ ଆମର ଉଠାଇ ସାରିଛୁ। ୟା ପର ତ କାର୍ଯ୍ୟ ହେଉଛି ଯେଉଁଟାକି ଆମର ଢମକ କାର୍ଯ୍ୟ, ଢମକ ବି ପଶିଲା ତିନି ରଥରେ ପ୍ରାୟତଃ ଆମର ସେ କାର୍ଯ୍ୟ ବି ଚାଲିଲାଣି। ୟା ପରେ ଆମର ଯେଉଁଟାକି ଢମକ କାମ ସରିସାରିବା ପରେ ତୃତୀୟ ଭୂଇଁ ଟୁଙ୍ଗୁରା ଯିବ, ତାପରେ ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା ଏସବୁ ଉପରକୁ ଉଠା ଦିଆଯିବ। ତାପରେ ଆମର ଯେଉଁଟାକି ବଡ଼ ପୋଟଳ କାର୍ଯ୍ୟ ସେ ବି ଚାଲିଛି, ତାପରେ ବଡ଼ ପୋଟଳ ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ। କ'ଣ କହିବା, ମହାପ୍ରଭୁଙ୍କ ପାଖରେ ଯେମିତି ଲାଗୁଛି ସମର୍ପଣ କରିଦେଇଛନ୍ତି ନିଜକୁ, ଏବଂ ବର୍ଷା ସତ୍ତ୍ୱେ ପାଗ ଅନୁକୂଳ ନଥିବା ସତ୍ତ୍ୱେ ଆପଣ କିନ୍ତୁ କାମକୁ ଅନୁକୂଳ ଭାବରେ ଜାରି ରଖିଛନ୍ତି, ତତ୍ପରତା ସହିତ କାମ କରୁଛନ୍ତି, କି ପ୍ରକାର ଅନୁଭବ ହେଉଛି ବର୍ତ୍ତମାନ? ଆମେ ସବୁ ଦିନ ରାତିକି ଏକ କରିଦେଇଛୁ, ଯେଉଁଟାକି ରଥର ନିର୍ମାଣକାଳୀ ସେବକମାନେ ବିଶେଷତଃ ଭୋଇ ମହାରଣାମାନେ ଆପଣମାନେ ଦେଖୁଛନ୍ତି, ବର୍ଷା ବି ହେଉଛି, ଆମେ ବର୍ଷା କିମ୍ବା ଖରା ହେଉ ଯାହା ବି ହେଉ କୌଣସି ଜିନିଷକୁ ଆମେ ଖାତିରି ନ କରିକିରି ମହାପ୍ରଭୁଙ୍କର ଏଇ ରଥ କାର୍ଯ୍ୟରେ ଆମେ ଦିନ ରାତିକି ଏକ କରି କେମିତି ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଶେଷ ହେବ ଏବଂ ମହାପ୍ରଭୁ ଆସିକି ରଥରୂଢ଼ ହେବେ, ଏବଂ ଆମେ ମହାପ୍ରଭୁଙ୍କୁ ରଥ ଉପରେ ରଥରୂଢ଼ ହୋଇଗଲା ପରେ ଆମେ ରଥ ଉପରେ ଦେଖିଦେଲେ ଆମର ସବୁ ଜୀବନର ଯେତେ ସବୁ ପରିଶ୍ରମ କରିଥାଉ, ଯେତେ କଷ୍ଟ ହୋଇଥାଉ ନା କାହିଁକି, ଆମେ ସବୁ କଷ୍ଟର ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ପାଇବୁ। ନିଶ୍ଚିତ ପକ୍ଷରେ ଆପଣ ଶୁଣିଥିଲେ ରବି ଭୋଇ ଭୋଇ ସର୍ଦ୍ଦାର କଥା, ସେ ନିଜକୁ ସମର୍ପଣ କରିଦେଇଛନ୍ତି, ଏବଂ ସମର୍ପଣ କରିବା ସହିତ ଦିନରାତି ଗେପ୍ କରିକି ରଥକଳା ରଥ କାମ ଆଗେଇ ରଖି ଜାରି ରଖିଛନ୍ତି, ଯାହା ଆମେ ଦେଖାଉଥିଲେ ଚାରିନାକା ଉଠିବାର ପରମ୍ପରା ଥିଲା ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମାରେ, ତାହା ମଧ୍ୟ ଖୁବ୍ ନଅ ଦିନ ପୂର୍ବରୁ ଯଥେଷ୍ଟ ସମୟ ପୂର୍ବରୁ ଉଠିଯାଇଛି, ଏବଂ ରଥ କାମ ମଧ୍ୟ ତୃତୀୟ ଭୋଇ ପଡ଼ିକରି ବର୍ତ୍ତମାନ ଚାରିକାଠ ପଡ଼ିସାରିଲାଣି, ଏବଂ ସେ ବିସ୍ତୃତ ଭାବରେ ଆଲୋଚନା କରିକି ସୂଚନା ଦେଉଥିଲେ ଆଗକୁ ଅପେକ୍ଷା ଘୋଷଯାତ୍ରା ପୂର୍ବରୁ କେତେ ସମୟ ପୂର୍ବରୁ ଏମାନେ କାମ ସାରିଛନ୍ତି, ତଥାପି ପାଗ ଅନୁକୂଳ ନଥିବା ସତ୍ତ୍ୱେ ମଧ୍ୟ ମହାରାଣା ସେବକ ଏବଂ ଭୋଇ ସେବକ କାମ ତତ୍ପରତା ସହିତ କାମ କରି ଜାରି ରଖିଛନ୍ତି। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।